ଆମ ସ୍କୁଲରେ ଟିଚର ନଥିବାରୁ ଆମ ପ୍ରିଟେଷ୍ଟ ପରୀକ୍ଷା ଅଧା କୋର୍ସ ପଠେଇଛି, ଆଉ କୋର୍ସ ଆଗେଇବାକୁ କଥା କିନ୍ତୁ ପଛକୁ ଯାଉଛି, କିନ୍ତୁ ଆମ ସ୍କୁଲରେ 3 ବର୍ଷ ହେଲା ଖେଳ ହେଇପାରୁନି, ଆଉ 3 ବର୍ଷ ହେଲା ସ୍ପୋର୍ଟସ ଫଙ୍କସନ୍ ବି ହେଇପାରୁନି। ଆମ ଲାଟିନ୍ କାଲା ପଡ଼ିଛି, ଆମ ଲେଡ଼ିଜ୍ ଆମର ଯାଉଛନ୍ତି ଲାଟିନ୍ ବ୍ୟବହାର କରିପାରୁନି। ଆମର ଦାବି ଏତିକି ଯେ ଆମ ସ୍କୁଲରେ ସମସ୍ତ ଶିକ୍ଷକ ଡକା ଆମ ସ୍କୁଲରେ ହେଡ଼ମାଷ୍ଟର ସ୍କୁଲରେ ଅଛନ୍ତି, 3 ଜଣ ସାର୍ ଅଛନ୍ତି। ସେ ସାର୍ ଅଧା କ୍ଲାସ୍ କଲା ଅଧା କ୍ଲାସ୍ କରିପାରୁନି, ଆମ 3ଟା ମାତ୍ର କ୍ଲାସ୍ ହେଉଛି ଅଧିକ ହେଇଛି। ମୋ ଦେହ ଟିକେ ଭଲ ନାହିଁ, ଅସୁସ୍ଥ ଥିଲା, ତେଣୁ ଆଜି ଆସି ପହଞ୍ଚିଲା ବେଳକୁ ଗେଟ୍ରେ ପିଲା ତାଲା ପକାଇ ଦେଇଛନ୍ତି। ସେଠୁ ପିଲାଙ୍କୁ ବୁଝେଇଲି କ'ଣଟା ଅସୁବିଧା ହେଇଛି, କ'ଣ ନା ନାହିଁ, ଆମେ ଗେଟ୍ରେ ତାଲା ପକାଇଛୁ, ଆମେ ଗୋଟେ ଆପ୍ଲିକେସନ୍ ମୋତେ ଗୋଟେ ଦେଲେ ହେଲେ ଆପ୍ଲିକେସନ୍ଟା ମୁଁ ସେଠୁ ଦେଖିଲି, ଆପ୍ଲିକେସନ୍ଟା ଡିଓଙ୍କ ଉଦ୍ଦେଶ୍ୟରେ ଲେଖା ହେଇଛି ଥ୍ରୁ ହେଡ଼ମାଷ୍ଟର। ମୁଁ ସେଟା କହିଲି, ମୁଁ କହିଲି ଗୋଟେ କାମ କର, ତୁମେ ଏଇଟା ଆପ୍ଲିକେସନ୍ଟା ମୁଁ ରଖୁଛି, ମୁଁ ଡିଓଙ୍କ ସହିତ ଯୋଗାଯୋଗ କରିବି, ତୁମେ କ୍ଲାସ୍ରେ ବସ, କ୍ଲାସ୍ରେ ବସ, ଯାହାଟା ଅସୁବିଧା ଅଛି ମୁଁ ସେଟା ବୁଝାବୁଝି କରିବି, ବୁଝିବି, କିଛି ବ୍ୟସ୍ତ ହେବାର ନାହିଁ। ହେଲେ ନାହିଁ, ଡିଓ ଆସନ୍ତୁ, ବିଓ ଆସନ୍ତୁ, ସେ ଯାହା ଉତ୍ତର ଦେବେ, ଆମେ ତାଙ୍କରି ଉଦ୍ଦେଶ୍ୟରେ ଆପ୍ଲିକେସନ୍ ଦେଇଛୁ।